ओके मु आसीबि सौदामिनी मैडम आपन पाखु आसीबि से थाना रे आपन को कोन फील होतला आपन को लागुथुबो झियोटा ताकु टिके पूजाटा करिथांते कम से कम आत्मारा शांति पाए आपन नेहुरा हेले किंतु केही आपन को कथा सुनिलेनी सौदामिनी मैडम अज्ञा केही सुनले ना मैं बारंबार कहिलु कि हमर घर को जो हमर झियोर काम अछि हम जीवन कौन जुज हो कि कौन सिया हम आम जीव घर को गोटे काम अच्छे बारम्बार कहला से आमको छाड़े ना आज्ञा जेना राणी मैडम तो सी बहुत पार्टी सब बड़े चलु थे से बहुत कथबार्ता आज करते बहुत कदे कथबार्ता करते मैडम ता भितर परी मन पड़ुथला बारंबार जे कम से कम पूजा टे करबी मो झियोर आत्मा अपेक्षा करते फोटो पाखरे खाइबे से तो तो मन होतला आज्ञा ଆଜ୍ଞା ସେତେବେଳେ ତ ମନେ ପଡ଼ିଲା ଯେ କି ଯାହା ତ ହେଲା ହେଲା ଝିଅର କର୍ମ ବି ଠିକରେ କରିପାରିଲେନି ଏମିତି ଜୀବନର କି ଲାଭ କ'ଣ ସେତେବେଳେ ମନେ ହେଉଥିଲା କି ଯାହା ଗୋଟେ କରିଦିଅନ୍ତି କ'ଣ ଥାଆନ୍ତା ସେଠି ମରିଯାଆନ୍ତି କି କ'ଣ କୁଆଡ଼େ ପଳାନ୍ତି କ'ଣ କ'ଣ ମାନେ ମାନେ ମୋତେ ବହୁତ ଅବାଗ୍ୟ ଲାଗୁଥିଲା ସେଠି ଗୋଟେ ଆଉ ବଞ୍ଚିବାକୁ ଆଶା ହିଁ ନଥିଲା ଆଜ୍ଞା ଝିଅର ମୁହଁଟା ସାମ୍ନାକୁ ଆସି ଯାଉଥିବ ଆଜ୍ଞା ସବୁବେଳେ ସବୁବେଳେ ପ୍ରତି ମିନିଟ୍ରେ ଆଜ୍ଞା ଆମେ ସେଇଟା ଠିକରେ କହିପାରୁନୁ ସେ କ'ଣ କରୁଛନ୍ତି ପ୍ରକୃତ ଆମେ ଜାଣିପାରୁନୁ କି ବୁଝିପାରୁନୁ ଆମେ ଯେହେତୁ କହିଛୁ କି ବାବୁଲି ନାୟକ ଏଥିରେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛି କାହ୍ନୁ ବେହେରା ଉଠେଇକି ନେଇଛି ସେ ଆଉ କ'ଣ ଖୋଜୁଛନ୍ତି ଆମେ ବୁଝିପାରୁନୁ ଆଜ୍ଞା ସେ ଆଉ କେଉଁ ବିଷୟରେ ପଦକ୍ଷେପ ନେଉଛନ୍ତି କ'ଣ ସେ ଇନଭେଷ୍ଟିଗେସନ୍ କେଉଁ ହିସାବରେ କରୁଛନ୍ତି କୁଆଡ଼େ ନେଉଛନ୍ତି କ'ଣ ହେଉଛି କିଛି ବୁଝିବନି କିଛି ଜାଣିବନି ଆଜ୍ଞା ନିଶ୍ଚିନ୍ତ ଆମେ ସେ ଲାଷ୍ଟ ଯାଏଁ ପିଲା ହତ୍ୟା କରି ଧରା ପଡ଼ିଲେ ଯାଏଁ ଆମେ ଆମ ଲଢ଼େଇ ଜାରି ରଖିବୁ ସେ ଯାହା ହଉ ଯେତେ ବାଧା ବିଘ୍ନ ଆସୁ ଆମେ କେଉଁଠି ଖାତିର କରିବୁନି କାହିଁକିନା ଆମର ଗୋଟେ ବୋଲିଛୁ ଆଉ କେହି ନାହିଁ ତା ଛଡ଼ା ଆମର ଆଉ କେହି ନାହିଁ କି ଆଉ ତା ଛଡ଼ା ଆମର କିଛି ଦରକାର ନାହିଁ।